ସକାଳେ ମାଛ ବାଲାଠୁ ରଖିଥିଲୁ ମକୁନି ମାଛ କାହିଁକିନା ବୋଉ ଆମର ଦେଶୀ ମାଛ ଖାଇବାକୁ ଭଲ ପାଆନ୍ତିନି ତାଙ୍କ ପାଇଁ। ଏପଟେ ଅତିଥିଙ୍କ ପାଇଁ ଆମର ରଖାଯାଇଥିଲା ଚିଙ୍ଗୁଡ଼ି ଆଉ ପହଣା ମାଛ କାଟି ଧୋଇ ଧାଇ ଲୁଣ ହଳଦୀ ଗୁଳା ଦେଇକି ଭାଜିବା ଲାଗି ପଡ଼ିଲୁ। ଦେଖନ୍ତୁ ଆଜ୍ଞା ଖରା ଏତେ ଜୋର ହେଉଛି ବାହାରେ ରୋଷେଇ କରିବା ବି ମାଛ ଯେହେତୁ ପଚିଯିବ ସେଥିପାଇଁ ଖରା ଗରମ ଖାତିର ନ କରି ଦିଦି ମାଛ ଭାଜିବାର ଲାଗି ପଡ଼ିଲେ। ଏମିତିକି ମାଛ ଭାଜୁ ଟାଇମ୍ ବି ଜଣା ପଡ଼ିଲାନି 10:45 ହେଇଗଲାଣି। ଚାଲନ୍ତୁ ଏବେ ଭାତ ଆମେ ଏତେ କାମରେ ବ୍ୟସ୍ତ ଥିଲୁ ଯେ ପଖାଳ ପାଇଁ କିଛି ଆଇଟମ୍ ବି ବନେଇ ନଥିଲୁ ଓନ୍ଲି ମାଛ ନେଇ ଆସିଲୁ ଖାଇବା। ସେପଟେ ଛୁଆ ପୁଅ ଆସିକି କହୁଛି ମୋବାଇଲ ଦେଖି ଭାତ ଖାଆନ୍ତିନି ମମି। ମୁଁ କହିଲି ନା ମୁଁ ମୋବାଇଲ ଦେଖୁନି ଭିଡ଼ିଓ କରୁଛି। ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ଆପଣମାନେ ଭିଡ଼ିଓ ଶେଷରେ ଗୋଟେ ସୁନ୍ଦର କମେଣ୍ଟ ଦେବେ କାହିଁକିନା ଆପଣଙ୍କ ଗୋଟେ କମେଣ୍ଟ ମୋ ପାଇଁ ଆଶୀର୍ବାଦ ସ୍ୱରୂପ। ଦିଦି ଏପଟେ ମସଲା କଷାରି ମାଛ ତରକାରୀ ବନେଇଦେଲେ ଏବଂ ବାଢ଼ିବାରେ ଲାଗିଲେ କାହିଁକିନା ଲୋକଙ୍କ କତି ଭାତ ବି ଯିବାର ଅଛି ସେଥିପାଇଁ ସେ ପାଟ କରି ସମସ୍ତଙ୍କ ପାଇଁ ବାଢ଼ି ସେପଟେ ଆଉ ଡେରି ନକରି ମୁଁ ବି ମୋ କାମରେ ଲାଗି ପଡ଼ିଥିଲି କାହିଁକିନା ମୁଁ ଯେହେତୁ ଏପଟରେ ଭାତ ବସେଇଥିଲି ଭାତ ଛାଣିବାକୁ ପଡ଼ୁଛି କାହିଁକିନା ଏପଟରେ ଏତେ ଖରା ଗରମ ହେଉଛି ମୋତେ ଲାଗୁଥିଲା ଯେମିତି ମୋତେ ଅଂଶୁଘାତ ହେଇସାରିଲା। ଏମିତି ଖରା ଗରମ ଏଇ ଭଦ୍ରକରେ ହେଉଛି ନା ଆଉ କେଉଁ ଜିଲ୍ଲାରେ ବି ହେଉଛି କମେଣ୍ଟ କରି ଜରୁର କହିବେ। ସେପଟେ ଡେରି ନକରି ଦିଦି ବି ଚିଙ୍ଗୁଡ଼ି ଭାଜିବା ଲାଗିଗଲେଣି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଲାଇକ୍ କମେଣ୍ଟ ସେୟାର କରିବାକୁ ଜମା ଭୁଲିବେନି। ରହିଲି ଜୟ ଜଗନ୍ନାଥ।